ନମସ୍କାର ଗାଇଜ୍, ମୁଁ ମୁନା ମଲ୍ଲିକ, ଭିଲେଜ ବ୍ଲଗର। ମୁଁ ଆସିଛି ଆମ ଭୂଇଁପୁର, କଳସପୁର, ଜେନାବଳି, ଶାଳିଉଞ୍ଚ ମଝିରେ ଯେଉଁ ଆମର ଅଛନ୍ତି ଦିଗଛିଆ ମଠ, ତାର ଏକ୍ସପ୍ଲୋର କରିବି, ଆପଣମାନଙ୍କୁ ଦେଖେଇବି ଦିଗଛିଆ ମଠ କେମିତି, କେଉଁ ଜାଗାରେ ଅବସ୍ଥିତ, ସବୁ ଦେଖେଇବି। ଚାଲନ୍ତୁ ଦେଖିବା। ଆମେ ଆସି ପହଞ୍ଚିଲି ଦିଗଛିଆ ମଠ, ମା ଶାରଳାଙ୍କ ପୀଠ। ସନ୍ଧ୍ୟା 5:30ର ସମୟ। ନନା ଆଳିରୁ ଆସିକି ପୂଜା କରୁଛନ୍ତି। ପୂଜା ଆରମ୍ଭ ହେଇଗଲାଣି। ଘଣ୍ଟ ଶଙ୍ଖ ବାଜିଲା। ବାଜିଲା ପରେ ଆମେ ନନାଙ୍କ ସାଙ୍ଗେ କଥା ହେଲି, ସେ କୋଉଠି ଆସୁଛନ୍ତି ବୋଲି। ସେ କହିଲେ, ମୁଁ ଆଳିରୁ ଆସିକି ପୂଜା କରୁଛି। ପ୍ରତ୍ୟେକ ଦିନ ଆସନ୍ତି ସନ୍ଧ୍ୟା ସମୟରେ। ଚାଲନ୍ତୁ, ଟିକେ ନଜର ପକେଇବା ମନ୍ଦିର ଚାରିପଟର ଦୃଶ୍ୟକୁ। ଆସନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖେଇବି। ପରିବା ଚାଷ ହେଇଛି ଦିଗଛିଆ ମଠରେ। ଆସ ଦେଖିବ କ'ଣ କ'ଣ ଲଗା ହେଇଛି। ଦେଖିବା, ଏଠି ଆମର ପୋଇ ଶାଗ ଲଗା ହେଇଛି, ଲଗା ହେଇଛି ବାଇଗଣ। ଏପଟେ ଲଗା ହେଇଛି ବାଇଗଣ, ଲଗା ହେଇଛି ପ୍ରଚୁର ବାଇଗଣ ଲଗା ହେଇଛି। ଏଇଟା କି ଗଛ ମୁଁ ଜାଣିପାରୁନି, ଆପଣମାନେ ଗେସ୍ କରି କହିବେ ଏଇଟା କେଉଁ ଗଛ। ଇଏ ହେଉଛି ମହାଦେବଙ୍କ ମନ୍ଦିର। ମା ଶାରଳାଙ୍କ ପାଖରେ ମହାଦେବ ଅଛନ୍ତି। ଏପଟରେ ଆମର ଲୋକମାନେ ଚାଷ କରିବାକୁ ଯାଆନ୍ତି। ଏପଟେ ରାସ୍ତା ଦେଇକି ବିଲକୁ ଯାଆନ୍ତି, ଚାଷବାସ କରନ୍ତି। ରାସ୍ତା ପାଇଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇ ରାସ୍ତାରେ ଯାଆନ୍ତି। କଦଳୀ ଗଛ ବି ଲାଗିଛି, ପାକ ପୁରା କଦଳୀ। ଚୋରି କରିବାକୁ ଆସିବେନି। ଆସନ୍ତୁ ଦେଖିବା ପୋଖରୀ। ଏ ହେଉଛି ଆମ ଦିଗଛିଆ ମଠର ପୋଖରୀ। ତାର ମଠ ମନ୍ଦିର ବ୍ୟାକ୍ ସାଇଡ଼୍ରେ ପୋଖରୀ ଅଛି। ଏପଟେ ଯେଉଁମାନେ ଚାଷବାସ କରନ୍ତି, ସେମାନେ ଆସି ଗାଧୁଆ ପାଧୁଆ କରନ୍ତି। ଆଗରୁ ତ ପାଣି ପରିଷ୍କାର ଥିଲା, ଏବେ ଟିକେ ଅଳିଆ ହେଇଯାଉଛି ବର୍ଷା ସିଜନ୍ ଯୋଗୁଁ। ଇଏ ହେଉଛି ଆମର ଫେବୃଆରୀ ମାସରେ ଯଜ୍ଞ ହୁଏ, ଯଜ୍ଞ କୁଣ୍ଡ। ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। କାମ ତ ହେଇନି, ଅଧାରୁ ବାକି ଅଛି, କାମ ହେବ। ଆପଣମାନେ ତ ଦେଖିଲେ ଦିଗଛିଆ ମଠ କେମିତି ଲାଗିଲା, ମତାମତ ଜଣାଇବେ। ରହିଲି, ନମସ୍କାର।